ଆମେ ସବୁବେଳେ କହି ଆସିଛୁ ଅବାଧ ନିରପେକ୍ଷ ଏବଂ ଭୟମୁକ୍ତ ନିର୍ବାଚନ ପାଇଁକି ସାଧାରଣ ଜନତାଙ୍କର ଯେତିକି ଦାୟିତ୍ୱ ବନୁଛି ସବୁ ରାଜନୈତିକ ଦଳର ମଧ୍ୟ ସେତିକି ଦାୟିତ୍ୱ ବନୁଛି ଏବଂ ଇଲେକ୍ସନ୍ କମିଶନ ସିଇଓଙ୍କ ମାଧ୍ୟମରେ ବି ତାଙ୍କର ବରାବର ତଦାରଖ କରିବାର ଆବଶ୍ୟକତା ରହିଛି। ଓଡ଼ିଶାରେ ଦୀର୍ଘ ସମୟ ବିଜୁ ଜନତା ଦଳ ସରକାରରେ ରହିବା ହେତୁ ତାଙ୍କର ଅହଂକାର ଏବଂ ତାଙ୍କର କ୍ଷମତାକୁ ଅପବ୍ୟବହାର କରିବାର ସୀମା ଏତେ ଦୂର ଟପି ଯାଇଛି ଯେ ବାରମ୍ବାର କହିବା ସତ୍ତ୍ୱେ ବି ସେ ସମାନ ଭାବରେ ସେ ସରକାରୀ କଳକୁ ଅପବ୍ୟବହାର କରିବା କଥା ହଉ ବା କ୍ଷମତାର ଦବଦବା ଦେଖେଇକିରି ବିରୋଧୀଙ୍କୁ ଚାପଗ୍ରସ୍ତ କରିବା ହଉ ଜୋର ଜବରଦସ୍ତି ଭୋଟ କରିବା କଥା ହଉ ଏସବୁ କାମରେ ଶାସକ ଦଳ ନିଯୁକ୍ତ ଅଛି। ଆମେ ଆଜି ଯେଉଁ ଦୁଇ ତିନୋଟି ବିଷୟ ଧରିକି ଇଲେକ୍ସନ୍ କମିଶନଙ୍କ ପାଖକୁ ଆସିଥିଲୁ ସେଥିରେ ସର୍ବପ୍ରଥମେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା ପରେ ମଧ୍ୟ ରାଜ୍ୟ ସରକାର ମହିଳା ଏସ୍ଏଚ୍ଜି ଗ୍ରୁପ୍ର ଲିଡରମାନଙ୍କୁ ଏକ୍ସପୋଜର ଭିଜିଟ୍ରେ ବିଦେଶ ଯାତ୍ରା କରାଇବାର ବ୍ୟବସ୍ଥା କରାଇଛନ୍ତି ଯେଉଁଟାକି ସ୍ପଷ୍ଟ ଭାବରେ ସିଧାସଳଖ ଏମ୍ସିସିର ଉଲ୍ଲଂଘନ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଉଲ୍ଲଂଘନ। ଆମ ପାଖରେ ଯେଉଁ ଫଟୋ ଅଛି ସେଥିରେ ସ୍ପଷ୍ଟ ଭାବରେ ଏବଂ ଯେଉଁ ତଥ୍ୟ ରହିଛି ସ୍ପଷ୍ଟ ଭାବରେ ମହିଳା ଏସ୍ଏଚ୍ଜିର ନେତ୍ରୀମାନେ ଗତ 23 ତାରିଖରେ ମାର୍ଚ୍ଚ ମାସ 23 ତାରିଖରେ ଦୁବାଇ ରେ ଯାଇକିରି ଏକ୍ସପୋଜର ଭିଜିଟ୍ ସରକାରୀ ତହବିଲରୁ ଖର୍ଚ୍ଚ କରିକିରି ତାଙ୍କୁ ନେଇକି ବୁଲେଇବା ଇଏ ବିଜୁ ଜନତା ଦଳ ତାଙ୍କୁ ତାଙ୍କ କର୍ମୀ ଭାବରେ ତାଙ୍କୁ ପ୍ରଲୋଭନ ଦେଇକିରି ନିର୍ବାଚନ ସମୟରେ ବିଜୁ ଜନତା ଦଳ ପାଇଁ କାମ କରାଇବା ପାଇଁ କି ଗୋଟେ ପ୍ରଲୋଭନ କହିଲେ ଅତ୍ୟୁକ୍ତି ହେବ ନାହିଁ, ବ୍ରାଇବେରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏହି କାମରେ ତାଙ୍କୁ ଲଗେଇଛି। ତେଣୁ ତା ବିରୁଦ୍ଧରେ ବିଭାଗୀୟ ଅଧିକାରୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦ୍ୱିତୀୟରେ ପ୍ରତ୍ୟେକ ନିର୍ବାଚନ ଭଳି ଏଥର ମଧ୍ୟ ବିଜୁ ଜନତା ଦଳ ବଳର ଅପବ୍ୟବହାର କରିବା ଆରମ୍ଭ କଲାଣି। ମୁଁ ମନେ ପକାଇ ଦିଏ ଯେ ଗତ ନିର୍ବାଚନରେ ଓଡ଼ିଶାରେ 18ଟି ରାଜନୈତିକ ହତ୍ୟା ହୋଇଥିଲା, ତେଣୁ ହତ୍ୟା ହିଂସା ମାରପିଟ୍ର ଗଣତନ୍ତ୍ରରେ କୌଣସି ସ୍ଥାନ ନାହିଁ। ଯେଉଁ ମୁଖ୍ୟମନ୍ତ୍ରୀ ଅହିଂସାକୁ ସମ୍ବିଧାନର ମୁଖବନ୍ଧରେ ରଖିବା ପାଇଁକି ବଡ଼ ବଡ଼ କଥା କହିକି ମହାପୁରୁଷ ହେବା ପାଇଁକି ଚେଷ୍ଟା କରୁଛନ୍ତି, ତାଙ୍କ ନିଜ ଦଳର ଲୋକମାନେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କୁ ବିଭିନ୍ନ ଜାଗାରେ ମାରପିଟ୍ କରିବା ଆରମ୍ଭ କରିଛନ୍ତି। ଉଦାହରଣ ସ୍ୱରୂପ କେଉଁଝରର ବଡ଼ବିଲ୍ଠାରେ ଆମ କର୍ମୀ ଶ୍ରୀରାମନଗରର କର୍ମୀ କିଶନ ସିଂ ଉପରେ ମରଣାନ୍ତକ ଅସ୍ତ୍ରରେ ଆକ୍ରମଣ କରିଛନ୍ତି ବିଜୁ ଜନତା ଦଳର ଈଶ୍ୱର ନାଇଡୁ, ବିଜୟ ସାହୁ ଏବଂ ଆଉ 2 ଜଣ ଯେଉଁମାନଙ୍କ ନାଁରେ ଏଫ୍ଆଇଆର୍ ହୋଇଛି। ଏଫ୍ଆଇଆର୍ ପରେ ଏମାନଙ୍କୁ ଥାନାରେ ଅଟକ ମଧ୍ୟ ରଖାଯାଇଥିଲା, କିନ୍ତୁ ଦୁଃଖର ବିଷୟ ଯେ ସେମାନେ ବିଜୁ ଜନତା ଦଳର ବୋଲି ଜାଣିଲା ପରେ ତାଙ୍କୁ ପୋଲିସ ଛାଡ଼ି ଦେଇଛି। ଏଥିରୁ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ପୋଲିସ ପ୍ରଶାସନ ବିଜୁ ଜନତା ଦଳର କର୍ମୀମାନଙ୍କର ମଧୁଚନ୍ଦ୍ରିକା ଗୁଣ୍ଡାମାନଙ୍କର ମଧୁଚନ୍ଦ୍ରିକା ଚାଲିଛି। ଏଭଳି ପରିସ୍ଥିତିରେ ଅବାଧ ଆଉ ଭୟମୁକ୍ତ ନିର୍ବାଚନ ହେଲା ଭଳି ଆମକୁ ଲାଗୁନାହିଁ। ତୃତୀୟ ବିଷୟ ଯେଉଁ କଥା ଆମେ ଲମ୍ବା ସମୟ ହେବ କହିଆସିଛୁ ଯେ ସରକାରୀ କଳର ଅପବ୍ୟବହାର ନ ହେଉ, ଯେଉଁମାନେ ଯେଉଁ ସରକାରୀ ଅଧିକାରୀମାନେ ବିଜୁ ଜନତା ଦଳ ପାଇଁକି ବିଭିନ୍ନ ସମୟରେ କାମ କରିଛନ୍ତି, ନିଜ ଗୃହ ଜିଲ୍ଲାରେ 3 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ବା ନିଜ ପୋଜିସନର ଅପବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ବଦଳି କରାଯାଉ। ସେ କ୍ରମରେ ଆଉ କିଛି ଅଧିକାରୀଙ୍କ ନାଁ ମଧ୍ୟ ଆଜି ଆମେ ଯୋଡ଼ୁଛୁ ଯେଉଁମାନଙ୍କ ବିରୁଦ୍ଧରେ ସ୍ଥାନୀୟ ଲୋକ ହିଁ ଆମକୁ ସୂଚନା ଦେଇଛନ୍ତି। ଏଥିରେ ଭଦ୍ରକ, କଟକ ଏବଂ ଗଞ୍ଜାମ ଜିଲ୍ଲାର ଅନେକ ଅଧିକାରୀ ଅଛନ୍ତି। କଟକ ଜିଲ୍ଲାର ତହସିଲଦାର ମଧୁସୂଦନ ନାୟକ, ମାର୍କେଟିଂ ଟାଙ୍ଗି ବ୍ଲକ ମାର୍କେଟିଂ କମିଟିର ଅର୍ଗାନାଇଜେସନ ସେକ୍ରେଟାରୀ ତୁଷାର ରଞ୍ଜନ ସେଠୀ, ଓଏଏସ୍ ଅଣ୍ଡର ସେକ୍ରେଟାରୀ ଯିଏ ଆର୍ଡିସିରେ ଅଛନ୍ତି 7 ବର୍ଷରୁ ଉର୍ଦ୍ଧ୍ୱ କଟକରେ, ସ୍ନେହରତ୍ନ ମହାନ୍ତି,
आठगड़ सब कलेक्टर प्रशांत राय, जगत सिंहपुर डेपुटी कलेक्टर प्रकाश राउल, एमती कटक जिल्लार किछि सेमती गंजाम जिल्लार ब्लॉक असिस्टेंट इंजीनियर ब्रह्मपुर लक्ष्मीनारायण पटनायक, आस्कार ब्लॉक जेई प्रकाश चंद्र जेना, बेलगुंठार जेई नित्यानंद पात्र, शेरगड़ जेई सुनीता सुनीत कुमार दास, ब्रह्मपुर जेई शंकर नारायण सुबुधि, भंजनगर जेई शरत कुमार मल्ल एवं पोलसरा जेई मिनती नायक। से भली भावरे भद्रक जिल्लार तेंतुलीडीही सुंदरपदर सुंदरपुर चांदबाली ब्लॉक रो सुंदरपुर तेंतुलीडीही पीओ राजेंद्र प्रसाद दास, चांदबाली रो पीओ भाटपड़ा निरंजन संखुआ, कंडाळ पोखरी पीओ राजकिशोर दास, चांदबाली ब्लॉक रो आउ जणे जेई प्रभात बेहरा, विश्वजीत दास, गोविंद सामल, जड़ू टुडू, अमिय कुमार पलेई, ब्लॉक लेवल फेडरेशन रो प्रेसिडेंट मानसी पाढ़ी, ब्लॉक प्रोग्राम ऑफिसर महिला मंडल एवं मिशन शक्ति रो चांदबाली ब्लॉक रो स्टालिन नायक, तोटापड़ा पीओ ये बबरू बाहन मल्लिक, करंजमाल पीओ ये भी चांदबाली ब्लॉक रो पीयूष कांति दास, भाटपड़ा पीओ सर्वेश्री पटनायक, जलेश्वरपुर मोटर पीओ कमलाकांत कर एवं ब्रजपुर गोपीनाथपुर पीओ धीरेन्द्र नायक। एभली किछि पीओ सरकारी अधिकारी माने तीन वर्षरु ऊर्ध जगार रहिलेनी, एमानंक विरुद्धरे आगरु विजु जनता दल लागि काम करिवार नजीर मध्य रहिछि, विभिन्न जगार तांक नारे अभियोग मध्य कराइछि। तेणु आम एही लिस्ट आज देइछु इलेक्शन कमिशन को, तुरंत निज स्थान बदली करा जाउ। जदि गाइडलाइन अनुसार से जिला बाहर को जाई परिबेनी ताले तांको जिला भीतर अन्य ब्लॉक रे दिया जाउ, किंतु तांको पोजीशन रो तांको बदली करा जाउ। आउ बाकी रहिला एसएचजी कथा आउ केन्दुझर रे मारपीट रो कथा, या ऊपर मध्य इलेक्शन कमिशन दृढ़ कार्यानुष्ठान ग्रहण करिवे बोली आमर आशा और विश्वास। जदि आपणको आम भिडियोटी भल लगिला तेबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।